ହ୍ୟାଲୋ ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ବିବାହିତ ଦାମ୍ପତ୍ୟ ଜୀବନରେ ଆହୁରି ଖୁସି ଆଣିଥାଏ ଯେତେବେଳେ ସେମାନଙ୍କ ଜୀବନରେ ଆସିଥାଏ ଏକ ନୂଆ ସଦସ୍ୟ। ପାରିବାରିକ ଜୀବନ ଆହୁରି ଆନନ୍ଦମୟ ଓ ଖୁସିର ଲହରୀରେ ଆନନ୍ଦିତ ହୋଇଯାଏ ଯେତେବେଳେ ଜାଣନ୍ତି ସ୍ତ୍ରୀ ଜଣକ ମା ହେବାକୁ ଯାଉଛନ୍ତି। କିନ୍ତୁ ମନୁଷ୍ୟର ଆଶାର କୌଣସି ନିର୍ଦ୍ଦିଷ୍ଟ ମାପକାଠି ନାହିଁ, ତେଣୁ ସେ ବାସ୍ତବହୁଳ ହୋଇ ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତି ଆମ ଘରକୁ ଯେଉଁ ନୂଆ ସଦସ୍ୟ କୁଆଁ କୁଆଁ କାନ୍ଦରେ ସମସ୍ତଙ୍କୁ ହସାଇବ ସେ ସଦସ୍ୟ ଜଣକ ବାସ୍ତବରେ ପୁଅ କି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଲକ୍ଷଣରୁ ଆମେ ଜାଣିପାରିବା ଯେ ଗର୍ଭବତୀ ମହିଳାଙ୍କ ଗର୍ଭରେ ପୁଅ ବଢ଼ୁଛି। ପ୍ରଥମ ଲକ୍ଷଣ, ଯେଉଁ ମହିଳାଙ୍କ ଗର୍ଭରେ ପୁତ୍ର ସନ୍ତାନ ଥିବ ମହିଳାଙ୍କର ଡାହାଣ ପାଖ ପେଟରେ ଶିରାଗୁଡ଼ିକ ନୀଳ ରଙ୍ଗ ଦେଖାଯିବ। ଦ୍ୱିତୀୟ ଲକ୍ଷଣ, ମହିଳାଙ୍କର ଗର୍ଭରେ ପୁତ୍ର ସନ୍ତାନ ଥିଲେ ମହିଳା ଠିଆ ହୋଇ ଚାଲିଲେ ପ୍ରଥମେ ବାମପାଦ ପକାଇ ଚାଲନ୍ତି। ତୃତୀୟ ଲକ୍ଷଣ, ଯେଉଁ ମହିଳାଙ୍କ ଗର୍ଭରେ ପୁତ୍ର ସନ୍ତାନ ଥିବ ମହିଳାଙ୍କର ଡାହାଣ ଆଖି ସାମାନ୍ୟ ବଡ଼ ଦେଖାଯାଏ। ଚତୁର୍ଥ ଲକ୍ଷଣ, ମହିଳାଙ୍କ ଗର୍ଭରେ ପୁତ୍ର ସନ୍ତାନ ଥିଲେ ମହିଳାଙ୍କର ଡାହାଣ ଗୋଡ଼ ଓ ପେଟ ଅଧିକ ଓଜନ ଲାଗିବ। ପଞ୍ଚମ ଲକ୍ଷଣ, ଯେଉଁ ମହିଳାଙ୍କ ଗର୍ଭରେ ପୁତ୍ର ସନ୍ତାନ ଥିବ ମହିଳାମାନେ ଅଙ୍ଗୁର, ଖଟା, ଆଖୁରସ, ତରଭୁଜ ଖାଇବାକୁ ଇଚ୍ଛା କରନ୍ତି। ଯେଉଁ ମହିଳାଙ୍କର ଶୁଦ୍ଧ ସ୍ନାନ ପରେ 4, 6, 8, 10 ଏବଂ 12 ଦିନରେ ଗର୍ଭ ରହେ ତେବେ ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଗର୍ଭଧାରଣ ପରେ କେମିତି ଜାଣିବେ ଆପଣଙ୍କ ଗର୍ଭରେ ପୁଅ ବଢ଼ୁଛି। ଆଶା କରୁଛି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ୍ ୟୁ ଫ୍ରେଣ୍ଡସ୍।